ପିଲାମାନେ ଏହି ଭିଡ଼ିଓରେ ଆମେ ତୁମ ଇଂଲିଶ ବୁକ୍ର ଦ କ୍ୟାମେଲ୍ ଚାପ୍ଟରର ସମସ୍ତ କମ୍ପ୍ରେନ୍ସନ୍ କ୍ୱେଶ୍ଚିନ୍ସ ଗୁଡ଼ିକର ଆନ୍ସର ଗୁଡ଼ିକ ପ୍ରାକ୍ଟିସ୍ କରିବା। ଦେଖ ପିଲାମାନେ, ନମ୍ବର 1, ହ୍ୱେର୍ ଡୁ କ୍ୟାମେଲ୍ସ ଲିଭ୍? ଓଟମାନେ କେଉଁଠାରେ ବାସ କରନ୍ତି? ଆନ୍ସର, କ୍ୟାମେଲ୍ସ ଲିଭ୍ ଇନ୍ ଡେଜର୍ଟ। ଓଟମାନେ ମରୁଭୂମିରେ ବାସ କରନ୍ତି। ନମ୍ବର 2, ଆର୍ ଦ କ୍ୟାମେଲ୍ସ ୱାଇଲ୍ଡ ଆନିମଲ୍ସ? ହାଉ ଡୁ ୟୁ ନୋ? ଓଟମାନେ ବଣୁଆ ଜୀବ ଅଟନ୍ତି କି? ତୁମେ କିପରି ଜାଣ? ଆନ୍ସର, No, the camels are not wild animals because people kept them as pets many thousands of years ago. ନା, ଓଟମାନେ ବଣୁଆ ଜୀବ ନୁହନ୍ତି କାରଣ ଲୋକମାନେ ହଜାର ବର୍ଷ ପୂର୍ବରୁ ସେମାନଙ୍କୁ ଗୃହପାଳିତ ପଶୁ ଭାବରେ ରଖିଛନ୍ତି। ନମ୍ବର 3, ହାଉ ଡୁ କ୍ୟାମେଲ୍ସ ଲିଭ୍? ସିଙ୍ଗଲ ଅର୍ ଇନ୍ ଗ୍ରୁପ୍ସ? ଓଟମାନେ କିପରି ବାସ କରନ୍ତି? ଏକାକୀ ନା ଦଳରେ? ଆନ୍ସର, କ୍ୟାମେଲ୍ସ ଲିଭ୍ ଇନ୍ ଗ୍ରୁପ୍ସ। ଓଟମାନେ ଦଳରେ ରୁହନ୍ତି। ନମ୍ବର 4, ହ୍ୱାଟ୍ ହେଲ୍ପସ୍ ଦେମ୍ କିପ୍ ୱାର୍ମ? କ'ଣ ସେମାନଙ୍କୁ ଗରମ ରଖିବାରେ ସାହାଯ୍ୟ କରେ? ଆନ୍ସର, camels have long and shaggy winter coats to help them keep warm. ଓଟମାନଙ୍କର ଥିବା ଲମ୍ବା ଏବଂ କେଶପୂର୍ଣ୍ଣ ଆବରଣ ସେମାନଙ୍କୁ ଗରମ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 5, ହ୍ୱାଟ୍ କିପ୍ସ ଦେୟାର ବଡିଜ୍ କୁଲ୍ ଇନ୍ ସମର? ଖରାଦିନେ ସେମାନଙ୍କର ଶରୀରକୁ ଥଣ୍ଡା ରଖିବାରେ କ'ଣ ସାହାଯ୍ୟ କରିଥାଏ? ଆନ୍ସର, In summer, shorter and tighter coats keep their bodies cool. ଖରାଦିନେ ଛୋଟ ଏବଂ ସଫା ଆବରଣ ସେମାନଙ୍କର ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 6, ହାଉ ମଚ୍ ୱାଟର ଡଜ୍ ଏ କ୍ୟାମେଲ୍ ଡ୍ରିଙ୍କ ଇନ୍ 10 minutes? ଗୋଟିଏ ଓଟ 10 ମିନିଟ୍ରେ କେତେ ପାଣି ପିଇପାରିବ? Answer, a camel drinks as much as 30 gallons of water. That's about 500 full glasses in just 10 minutes. ଗୋଟିଏ ଓଟ 30 ଗ୍ୟାଲନ୍ ଜଳ ବା ଯାହାକି 500 ଗ୍ଲାସ୍ ପୂର୍ଣ୍ଣ ଜଳ ସହିତ ସମାନ ତାହାକୁ 10 ମିନିଟ୍ରେ ପିଇପାରେ। ନମ୍ବର 7, ହାଉ ମେନି ଟାଇପ୍ସ ଅଫ୍ କ୍ୟାମେଲ୍ସ ଆର୍ ଦେୟାର? କେତେ ପ୍ରକାରର ଓଟ ଅଛନ୍ତି? Answer, there are 2 different types of camels. ଦୁଇ ଭିନ୍ନ ପ୍ରକାରର ଓଟ ଅଛନ୍ତି। ନମ୍ବର 8, what are they? ସେମାନେ କ'ଣ? Answer, they are dromedary camel and Bactrian camel. ସେମାନେ ଡ୍ରୋମେଡାରୀ ଓଟ ଏବଂ ବ୍ୟାକ୍ଟ୍ରିଆନ୍ ଓଟ ଅଟନ୍ତି। ନମ୍ବର 9, ହ୍ୱାଟ୍ ହେଲ୍ପସ୍ ଦ କ୍ୟାମେଲ୍ସ ଟୁ ଲିଭ୍ ଇନ୍ ଦ ଡେଜର୍ଟ? ମରୁଭୂମିରେ ବାସ କରିବା ପାଇଁ ଓଟକୁ କ'ଣ ସାହାଯ୍ୟ କରେ? ଆନ୍ସର, ଦ ହମ୍ପ ହେଲ୍ପସ୍ ଦ କ୍ୟାମେଲ୍ସ ଟୁ ଲାଇଭ୍ ଇନ୍ ଦ ଡେଜର୍ଟ। ଓଟର କୁଜ ତାକୁ ମରୁଭୂମିରେ ବାସ କରିବା ପାଇଁ ସାହାଯ୍ୟ କରେ। ଥ୍ୟାଙ୍କ ୟୁ।